ଛତିଶଗଡ଼ ବିଳାସପୁରରେ ଘଟିଛି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ସେଠାରେ ଜଣେ ବ୍ୟାଙ୍କ ଅଧିକାରୀ ଋଣ ଦେବା ନାଁରେ 39,000 ଟଙ୍କାର ଦେଶୀ କୁକୁଡ଼ା ଖାଇଯାଇଛନ୍ତି। ଜଣେ ଚାଷୀଙ୍କୁ ଋଣ ଦେଇ ପ୍ରତିବଦଳରେ ଅଧିକାରୀ ଜଣକ ତାଙ୍କଠାରୁ ଦେଶୀ କୁକୁଡ଼ା ନେବାକୁ ଚାହିଁଥିଲେ। ଯଦିଓ ଆବେଦନକାରୀଙ୍କୁ ଋଣ ଦିଆଯାଇ ନଥିଲା, କିନ୍ତୁ ଏହାରି ଭିତରେ ସେ ତାଙ୍କଠାରୁ 39,000 ଟଙ୍କାର କୁକୁଡ଼ା ନେଇସାରିଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପୋଲିସ ସୂଚନା ମୁତାବକ, ଛତିଶଗଡ଼ ଜିଲ୍ଲାର ସରଗା ନିବାସୀ ରୂପଚାନ୍ଦ ମନୋହର ସ୍ଥାନୀୟ ଏକ ବ୍ୟାଙ୍କ ଶାଖାରେ ଋଣ ପାଇଁ ଆବେଦନ କରିଥିଲେ। ସେ କୁକୁଡ଼ା ଫାର୍ମ ଖୋଲିବା ପାଇଁ ବ୍ୟାଙ୍କ ମ୍ୟାନେଜରଙ୍କୁ 12 ଲକ୍ଷ ଟଙ୍କାର ଋଣ ମାଗିଥିଲେ। କିନ୍ତୁ ବ୍ୟାଙ୍କ ମ୍ୟାନେଜର ଋଣ ଦେବା ପ୍ରତିବଦଳରେ 10% କମିଶନ ମାଗିଥିଲେ। ରୂପଚାନ୍ଦ ନିଜର କୁକୁଡ଼ା ବିକି 2 ମାସ ଭିତରେ ବ୍ୟାଙ୍କ ମ୍ୟାନେଜରଙ୍କୁ କମିଶନ ଦେଇଥିଲେ। ତଥାପି ମ୍ୟାନେଜର ଆହୁରି ଲୋଭ କରିଥିଲେ। ସେ ଋଣ କରାଇଦେବା ବାହାନାରେ ପ୍ରତି ଶନିବାର ଦେଶୀ କୁକୁଡ଼ା ମାଗିବାକୁ ଲାଗିଲେ। ଅଭିଯୋଗକାରୀ ରୂପଚାନ୍ଦ ଯେବେ ସେସବୁକୁ ହିସାବ କରିଥିଲେ ତ ଜଣାପଡ଼ିଥିଲା ଯେ ମ୍ୟାନେଜର ଜଣକ 38,900 ଟଙ୍କାର କୁକୁଡ଼ା ଖାଇସାରିଲେଣି। କୁକୁଡ଼ାର ମୂଲ୍ୟ ମାଗିବାରୁ ସେ ଟଙ୍କା ଦେବାକୁ ମନା କରିଦେଇଥିଲେ। ଏପରିକି ଋଣ ଟଙ୍କା ମଧ୍ୟ ସେ ଦେଇନଥିଲେ। ଏହି ମାମଲାରେ ପୀଡ଼ିତ ଜଣକ ଅନଶନରେ ବସିବା ସହ ସେ କୁକୁଡ଼ାର ମୂଲ୍ୟ ଏବଂ ଋଣ ରାଶି ଦେବା ପାଇଁ ନିବେଦନ କରିଛନ୍ତି। ସେପଟେ ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।